ଆଖି ଫୁଲି ଯାଇଛି, ଧାର ଧାର ଲୁହ ବି ଝରୁଛି। ହଠାତ୍ ରାଣୀ ପଣ୍ଡାକୁ ଏମିତି କଣ ହୋଇଗଲା? ରାଣୀଙ୍କ ଫ୍ୟାନ୍ କାନ୍ଦୁଛନ୍ତି ଆଉ ଭଗବାନଙ୍କୁ ଡାକୁଛନ୍ତି, ଆମ ରାଣୀ ଦିଦିକୁ ଶୀଘ୍ର ଭଲ କରିଦିଅ ଭଗବାନ। ରାଣୀ ପଣ୍ଡାଙ୍କ ଏଇ ଭିଡିଓ ଯିଏ ଦେଖୁଛି, ତା ଆଖିରୁ ଲୁହ ଆସିଯାଉଛି। କାରଣ ରାଣୀ ପଣ୍ଡା କେବେ ଗରିବକୁ ସାହାଯ୍ୟ କରିବାରେ ଊଣା କରିନାହାନ୍ତି ନା କେଉଁଠି ଭୋକିଲା ମଣିଷକୁ ଦେଖିଲେ ବାଟ ଛାଡ଼ି ନାହାନ୍ତି। ନିଜ ପାଖରେ ପଛେ କିଛି ଟଙ୍କା ନ ରହୁ, କିନ୍ତୁ କାହା ଦୁଃଖ ଦେଖିଲେ ରାଣୀ ଯାହା ପଡ଼ିଲା ଦେଇ ଦିଅନ୍ତି ଆଉ ନିଜ ଭିତରେ ଶାନ୍ତି ଟିକେ ପାଆନ୍ତି। କିନ୍ତୁ ଆଜି କାହିଁକି ଏମିତି ଅଶାନ୍ତ ଆଖିରୁ ଝରି ଯାଉଛି ରାଣୀଙ୍କର ଲୁହ? ଆଖି ଦୁଇଟି ଫୁଲି ଯାଇଛି। ରାତି ସାରା ଯେମିତି ଶୋଇନାହାନ୍ତି ରାଣୀ ପଣ୍ଡା। ହଁ ଆଜ୍ଞା, ଟଙ୍କା କଥା କୁହନ୍ତୁ ଅବା ଆସବାବ ପତ୍ର, ସବୁ ପ୍ରକାର ସାହାଯ୍ୟ ଖୋଲା ହୃଦୟରେ କରିଥାନ୍ତି ରାଣୀ ପଣ୍ଡା। ପାଖ ଅଞ୍ଚଳ ହେଉ ବା ଅଲଗା ଜିଲ୍ଲାରେ, ଯେତେ ଦୂର ହେଲେ ବି ରାଣୀ ଦୌଡ଼ି ଯାଇ ପହଞ୍ଚି ଯାଇଥାନ୍ତି ଆଉ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। କିନ୍ତୁ ଆଜି ରାଣୀକୁ ଏଭଳି ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ରାଣୀଙ୍କ ସାହାଯ୍ୟ ଦେଖି ସବୁବେଳେ ରାଣୀଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଓ ସ୍ନେହ ବଢ଼ିଯାଇଛି। ହଁ ଆଜ୍ଞା, ରାଣୀ ପଣ୍ଡା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଭିଡିଓଟି ପକାଇବା ସହିତ ଭିଡିଓ ପଛରେ ଗୋଟିଏ ଦୁଃଖ ଗୀତ ଚାଲୁଛି, ଯାହାକି ତାଙ୍କ ଫ୍ୟାନ୍ ମାନେ ଅତି ଶୀଘ୍ର ସେ ସୁସ୍ଥ ହୋଇଯାଆନ୍ତୁ ବୋଲି ସୋସିଆଲ ମିଡିଆରେ କମେଣ୍ଟ କରିଛନ୍ତି। ଆଉ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆମ ରାଣୀ ଦିଦିଙ୍କୁ ଠିକ କରିଦିଅ। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।